କଣ କରିଥାନ୍ତି ଦେଖିଥାନ୍ତି। ଏଇଠି ସାରେ ଡାଙ୍ଗୁଆଟା କୁକୁର କାମୁଡି ଦେଇଛି। କଣ କରିବି ମୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଦିଶୁନି। ଏମାନେ କଣ ଗୋଟେ ଭୁଲ କରିଛନ୍ତି ବୋଧେ। ଆଉ ଏ ନଟିଆ ପଛରେ ବି କୁକୁର ପଡିଥିଲା। ଆରେ ବୁଦ୍ଧି କଣ ଦିଶୁନି। ବସ ମେଡିକାଲ ନେଇଯିବା, ଇଞ୍ଜେକ୍ସନ ଦିଆହବ। ନାଇଁ ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ଖାଇବିନି, ମତେ ମେଡିସିନ ଦେଇଦିଅ। ସତ କହ, କଣ ସବୁ କରିଛୁ? ମାଡ ତ ଖାଇସାରିଲିଣି, ଆଉ କଣ ଅଛି ଯେ? ଆମେ ଯାହା କରିଛୁ ତମେ ତାହା କେବେ କରିନଥିବ। କଣ କରିବ କହିଲ? କୁକୁର ଲାଙ୍ଗୁଡ଼ କେବେ ସିଧା ହବନି କି ତୁ କେବେ ସୁଧୁରିବୁନି। ଆମେ ବା ସୁଧୁରି ଥିଲୁ କୁକୁର ଲାଙ୍ଗୁଡ଼ ସିଧା କରିକି। କଣ ହେଲା? କୁକୁର ଲାଙ୍ଗୁଡ଼ ସିଧା ହବ ନା ତମେ କରିବ? ଆରେ ସିଏ ପରା ଗୋଟେ ଋଷିଙ୍କ ପାଖରେ ରହି ସେଇ ଋଷିଙ୍କ ସହ ବେଇମାନି କରିଥିବାରୁ ତାଙ୍କୁ ଋଷି ଅଭିଶାପ ଦେଇଥିଲେ ଯେ ଲାଞ୍ଜ ବଙ୍କା ହେଇଯିବ ଏବଂ ଆଉ ତା ଲାଞ୍ଜ ଦେଖି କେବେ କାହା ସହ ବେଇମାନି ନ କରିବ ବୋଲି ଧନ୍ୟ କହିବରେ ତମାନଙ୍କୁ। ବାପା ମତେ ଏମିତି କଣ ଅନେଇଛ ଯେ? ମୁଁ କିଛି କରିନି, ମୁଁ ତ ଖାଲି ମହାଳୟାକୁ ଖାଇବାକୁ ଡାକିଥିଲି। ସବୁ ଘେଣ୍ଟୁ ନେଉଳର ପ୍ଲାନ୍। ମହାଳୟା ତ 8 କି 10 ଦିନ ସରିଲାଣି, ସେବେଠୁ ଚାଲିଛି ନାଇଁ। ରହ ଏଇନା।